କାହାକୁ ମଜାକ ଲାଗିପାରେ, କିନ୍ତୁ ୱେଟ୍ ଲସ୍ କରିବା ଏତେ କଷ୍ଟ ନୁହେଁ। ସତ କଥା ହେଲା, ୱେଟ୍ ଲସ୍ ଇଜି। କେବଳ ଆମେ ନିଜକୁ କଣ୍ଟ୍ରୋଲ କରିପାରୁନାହାନ୍ତି। ଯଦି ଖାଦ୍ୟକୁ କଣ୍ଟ୍ରୋଲ କରିଦେବା, ୱେଟ୍ ଲସ୍ ଆପେ ଆପେ ହେଇଯିବ। ଆଉ ଗୋଟେ କଥା, ହାର୍ଡ଼ ଡାଏଟ୍ କେବେ ବି କରିବେନି, ସେଥିରେ ବଡି ୱିକ୍ ହେଇଯିବ। ମୁଁ କ'ଣ କରେ ଜାଣିଛନ୍ତି? ରୋଷେଇ କରିବାକୁ ଆସିଲେ କିଚେନକୁ ପ୍ରଥମେ କାକୁଡ଼ି ଆଉ ଗାଜର କାଟିକି ରଖେ। ଆଉ ଯେତେବେଳେ ରୋଷେଇ କରୁ କରୁ ଭୋକ ଲାଗେ, କିଛି ଜଙ୍କ ଖାଇବା ପରିବର୍ତ୍ତେ ଏ କାକୁଡ଼ି ଆଉ ଗାଜର ଖଣ୍ଡେ ଖଣ୍ଡେ ଖାଇ ଦେଉଥାଏ। ଭାତ ଖାଇଲା ବେଳେ ଏମିତି ସାଲାଡ଼ ନା ଗୋଟେ ବାଉଲର ପୁରା ବାଉଲ, ବଡ଼ ବାଉଲଟାରେ ପୁରା ଅଧିକ ମାତ୍ରାରେ କରିଥାଏ। ଏମିତି ସାଲାଡ଼ ମଝିରେ ମଝିରେ ଖାଏ। ଆଉ ଭାତ ଖାଇଲା ବେଳେ ମଧ୍ୟ ଏ ସାଲାଡ଼ରୁ କିଛି ପ୍ରଥମେ ଖାଇକି ସରେଇ ଦିଏ, ତାପରେ ଅଳ୍ପ କ୍ୱାଣ୍ଟିଟିର ଭାତ ନେଇଥାଏ, ଯାହାଫଳରେ କି ମୋ ପେଟ ମଧ୍ୟ ପୁରିଯାଏ। ଆଉ ଗୋଟେ ବି ବଢ଼ିଆ କାମ କରେ, ଆପଣମାନଙ୍କ ସହିତ ସେୟାର କରିଦେଉଛି। ନେଇଯାଏ 30ରୁ 40 ଗ୍ରାମ ସୋୟାବିନ୍, ତ ତାକୁ ବତୁରେଇକି ରଖିଦେଇଥାଏ। ତାକୁ ଟିକେ ଭାଜି ଦିଏ ଆଉ ତାକୁ ମଧ୍ୟ ରଖିଦେଇଥାଏ। ତ ତାକୁ ମଧ୍ୟ ଦୁଇ ଚାରିଟା ଦୁଇ ଚାରିଟା ଏମିତି ପାଟିରେ ପକାଉଥାଏ। ତ ପ୍ରୋଟିନ୍କୁ ପ୍ରୋଟିନ୍ ମିଳିଗଲା ଆଉ ଭୋକ ବି କମିଗଲା। ମୋ ସହିତ ଏକା ନୁହେଁ, ଆମ ଲେଡ଼ିଜ୍ ମାନେ ସମସ୍ତଙ୍କ କଥା ବୁଝୁ ବୁଝୁ ନିଜ କଥା ଭୁଲି ଯାଆନ୍ତି। ଆଉ ସମସ୍ତଙ୍କ ଖାଇବାକୁ ଦେଇ ସାରିକି ନିଜକୁ ଦେବା ପାଇଁ, ନିଜ ପାଇଁ ଆଉ ସେତିକି ପେସେନ୍ସ ନଥାଏ କି ସାଲାଡ଼ କାଟିବେ, ବସିବେ, ଖାଇବେ। ତ ସେଥିପାଇଁ ନିଜକୁ ପ୍ରାୟୋରିଟି ଦେବାକୁ ପଡ଼ିବ। ସେଥିପାଇଁ ମୁଁ ପ୍ରଥମେ ସାଲାଡ଼ କାଟେ, ତାପରେ ଯାଇକି ଅନ୍ୟ କିଛି। ଏମିତି ଛୋଟ ଛୋଟ ହ୍ୟାବିଟ୍ ଚେଞ୍ଜ କରନ୍ତୁ, ଦେଖିବେ ଲାଇଫ୍ ଅଟୋମେଟିକ୍ ଚେଞ୍ଜ ହେଇଯିବ। ମୁଁ ବି ଆଗରୁ ଏମିତି ଭାବୁଥିଲି, ମୋ ଦେଇ ହେବନି, ମୁଁ ଏଗୁଡ଼ା କରିପାରିବିନି, ମୁଁ ଏଗୁଡ଼ା ଖାଇପାରିବିନି। କିନ୍ତୁ ଯେତେବେଳେ ଧୀରେ ଧୀରେ ପରିବର୍ତ୍ତନ ଦେଖିଲି, ମୁଁ ନିଜକୁ ମଧ୍ୟ ବିଶ୍ୱାସ କରିପାରିଲିନି। ସେଇଥିପାଇଁ ଭାବିଲି ଆପଣମାନଙ୍କ ସହିତ ବି ସେୟାର କରିଦେବି। ଆପଣମାନେ ବି ଛୋଟ ଛୋଟ ପରିବର୍ତ୍ତନ ଷ୍ଟାର୍ଟ କରନ୍ତୁ, ଦେଖିବେ ଆପଣଙ୍କ ଲାଇଫ୍ ବି ଧୀରେ ଧୀରେ ଚେଞ୍ଜ ହେଇଯିବ। ବିଲିଭ୍ କରନ୍ତୁ, ଷ୍ଟାର୍ଟ ତ କରନ୍ତୁ, ରେଜଲ୍ଟ ନିଶ୍ଚିତ ଆସିବ। ଦେଖନ୍ତୁ, କଥାରେ କଥାରେ କାକୁଡ଼ି ବି କଟା ସରିଗଲା ଆଉ ମୋର ଛୋଟିଆ ମୋଟିଆ ଭୋକ ବି ଏଥିରେ ମେଣ୍ଟିଯିବ। ଯଦି ଆପଣ ବି ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, କମେଣ୍ଟରେ ଷ୍ଟାର୍ଟ ଲେଖିଦିଅନ୍ତୁ ଆଉ ଭିଡ଼ିଓଟାକୁ ମଧ୍ୟ ସେଭ୍ କରିନିଅନ୍ତୁ।